ଆସ ଶ୍ରବଣ କୁମାର କାହାଣୀ ଶୁଣିବା। ଶ୍ରବଣ କୁମାରଙ୍କର ବାପା ହେଉଛନ୍ତି ଅନ୍ଧ, ମା' ଅନ୍ଧୁଣୀ। ବାପାଙ୍କ ନାଁ ହେଉଛି ଶାନ୍ତନୁ, ମାଆଙ୍କ ନାଁ ହେଉଛି ଜ୍ଞାନବତୀ। ତାଙ୍କୁ ଭ୍ରମଣ କରେଇଲେ ଭାରରେ ବୋହିକିରି ଶ୍ରବଣ କୁମାର। ଏମିତି ବୁଲୁ ବୁଲୁ ତାଙ୍କୁ ଶୋଷ ହେଲା। ସେ କ'ଣ କଲେ, ଗୋଟେଠି ଭାର ରଖିଲେ। ଅନ୍ଧମୁନି ଆଉ ତାଙ୍କ ମା' କହିଲେ ଯେ ପୁଅରେ, ଆମକୁ ଶୋଷ ହେଉଛି, ପାଣି ମୁନ୍ଦିଏ ଆଣିଦେବୁ କି? ଶ୍ରବଣ କୁମାର କ'ଣ କଲା, କଳସ ଧରିକିରି ଗଲେ ପାଣି ଆଣିବାକୁ। ହେତିକଳକୁ ଦଶରଥ ଶିକାର କରିବାକୁ ଯାଉଥିଲେ। ଯେତିକଳେ କଳସଟା ବୁଡ଼େଇ ଦେଲେ, ସିଏ ଭାବିଲେ ବୋଧେ ମୋର ମୃଗ ପାଣି ପିଇବାକୁ ଆସୁଛି କହିକିରି ଗୋଟିଏ ଶରବିଦ୍ଧ କଲେ। ସେ ଯାଇକି ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ସିଏ ପିତାମାତାଙ୍କ ନାଁ ଧରିକି ଡାକିଲେ। ଡାକିବା ଫଳରେ ଚମକି ପଇଲେ ଦଶରଥ। କହିଲେ, କ'ଣ ମନୁଷ୍ୟର ସ୍ୱର ଶୁଭୁଛି? ସେଠୁ ଧାଇଁଗଲେ ତାଙ୍କ ପାଖକୁ। ଦେଖିଲା ବେଳକୁ ସୁନ୍ଦର ଯୁବକଟିଏ ପାଣିରେ ଛଟପଟ ହେଉଛି। ସେଠୁ ତାଙ୍କୁ କହିଲେ, ବା ପୁତ୍ର, ତୁମେ କିଏ? ନା, ମୁଁ ଶ୍ରବଣ କୁମାର। ନା, ମୁଁ ଅପରାଧ କରିଛି, ମୁଁ ଶର ମାରିଦେଲି, ମୁଁ ଭାବିଲି ମୃଗ ପାଣି ପିଇବାକୁ ଆସିଛି ବୋଲି। ମୁଁ ତୁମର ଅପରାଧୀ, ମୋତେ କ୍ଷମା କର। ବହୁତ କାକୁତି ମିନତି ହେଇ କାନ୍ଦିକି କ୍ଷମା ମାଗିଲେ। ସେଠୁ ସେ ଶ୍ରବଣ କୁମାର କହିଲେ, ମୋ ପିତାମାତା ତାଙ୍କୁ କ୍ଷୁଧା ଅଛନ୍ତି, ତ ତୁମେ ପାଣି ନେଇକି ଯାଅ, ମୋ ପିତାମାତାଙ୍କୁ ଦେବ, ତାଙ୍କ ତୃଷା ମେଣ୍ଟାଇବ। ଦଶରଥ କ'ଣ କଲେ, ଏଣେ ସେ ପଡ଼ିଛନ୍ତି ଶ୍ରବଣ କୁମାର, ସେ ତାଙ୍କ ବାପା ମା' ପାଖକୁ ଗଲେ। ଯେତେବେଳେ ପାଦ ସ୍ୱର ଶୁଭିଲେ, ବାପା ମା' କହିଲେ, ହେଇଠି ଆମ ପୁତ୍ର ଆସିଲାଣି ପାଣି ଆଣିକି। ଶ୍ରବଣ, ଶ୍ରବଣ ବୋଲି ଡାକିଲେ, କିନ୍ତୁ ସେ କିଛି ଉତ୍ତର ଦେଉନଥାନ୍ତି। ସେ ପୁରା ଭୟ କରୁଥାନ୍ତି, ଭୟ କରୁଥାନ୍ତି। ତାଙ୍କ ପାଖକୁ ପାଣି ନେଇକି ଗଲେ। ଯେତିକିବେଳେ ସେ ହାତଟା ଦେଖେଇଲେ, ପାଣି ଇଏ ଦେଲେ, କହିଲେ, ନା, ତୁ ଆମ ପୁତ୍ର ନୁହଁ, ସତ କହ ତୁ କିଏ? କ'ଣ କରିବେ ଦଶରଥ, ଆଉ ଲୁଚେଇ ତ ପାରିବେନି। କହିଲେ, ମୁଁ ଏମିତି ଦଶରଥ, ଅଯୋଧ୍ୟାର ନରେଶ ମୁଁ ଦଶରଥ। ମୁଁ ବହୁତ ଭୁଲ କରିଦେଇଛି, ତୁମ ପୁତ୍ରକୁ ମୁଁ ମାରିଦେଇଛି, ଆଉ ମୋ ଦୋଷ କ୍ଷମା କରିଦିଅ, ମୋତେ ଅଭିଶାପ ଦିଅ। ବହୁତ କାନ୍ଦିଲେ। ସେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଅଭିଶାପ ଦେଲେ ଦଶରଥକୁ, ଆମ ପୁତ୍ର ମୁହଁ ନ ଚାହିଁକି ଯେମିତି ଆମେ ମରିଛୁ, ତମେ ସେମିତି ପୁତ୍ର ମୁହଁ ନ ଚାହିଁକିରି ମରିବ ବୋଲିକି ଦଶରଥକୁ ଅଭିଶାପ ଦେଲେ। ସେଠି ତାଙ୍କ ଶ୍ରବଣର ପିତାମାତାଙ୍କୁ ଆଉ ଶ୍ରବଣକୁ ସଂସ୍କାର କରି ଘରକୁ ଆସିଲେ। ଅନ୍ଧମୁନି ଆଉ ତାଙ୍କ ସ୍ତ୍ରୀଙ୍କର କଥା ସତ ହେଲା। ଯେତେବେଳେ ଦଶରଥ ଚାଲିଗଲେ, ସେତିକିବେଳେ ଦୁଇ ପୁତ୍ର ଇଏ ଶତ୍ରୁଘ୍ନ ଆଉ ଭରତ ଇଏ କୈକେୟୀଙ୍କ ବାପ ଘରକୁ ଯାଇଥିଲେ। ରାମ ଆଉ ଲକ୍ଷ୍ମଣ ବନକୁ ଯାଇଥିଲେ। ଅନ୍ଧମୁନି ଆଉ ତାଙ୍କ ପତ୍ନୀଙ୍କର ଅଭିଶାପରୁ ଦଶରଥ ବି ଚାରିପୁତ୍ର ମୁହଁ ନ ଚାହିଁକି ଚାଲିଗଲେ।